ଅପରେସନ୍ ସିନ୍ଦୁର ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ କିଭଳି ଭାବରେ ଆପଣଙ୍କର ଆତଙ୍କବାଦ ବିରୁଦ୍ଧରେ ଭାରତବର୍ଷର ଇଏ ଲଢ଼େଇ ଜାରି ରହିବ। ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିକରି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀକୁ ବିଶ୍ୱରେ ମୂଳପୋଛ କରିବ, ତା ନେତୃତ୍ୱ ନେବ ଭାରତ। Been informed that the Indian Armed Forces have been successful against the operation against terrorists. I congratulate them with all my heart. Salute to Indian Army. ଆମର ଦେଶର ଏକ ବଡ଼ ବିଜୟ। ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଇଥିଲା। ଆତଙ୍କବାଦୀକୁ ସମୂଳ ଧ୍ୱଂସ କରିବାର ଏବେ ସମୟ ଆସିଛି। ସେ ଡନ୍ମାନଙ୍କୁ ବି ଖୋଜି ଖୋଜିକି ନିପାତ କରିବାର ବର୍ତ୍ତମାନ ବି ସମୟ ଆସିଛି। We are proud of our army and air force. Surgical strike ହେଇଛି ଯେଉଁ ଅପରେସନ୍ ସିନ୍ଦୁର, ତାହାକୁ ନିଶ୍ଚିତ ଭାବରେ ମୁଁ ଭାରତୀୟ ହିସାବରେ ସ୍ୱାଗତ କରିବି। I really salute to Indian Army ଯେ ଗତକାଲି ଯାହା ସେମାନେ ପାକିସ୍ତାନର ଆତଙ୍କବାଦୀ ଘାଟି ଉପରେ ଆକ୍ରମଣ କଲେ ଏବଂ ଯେଉଁଥିରେ ସେମାନେ 30ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ ନିପାତ କରିଛନ୍ତି, ମୁଁ ବହୁତ ଖୁସି ଏବଂ ନିଶ୍ଚିତ ରୂପେ ଏହା ଆମର ଏକ ଆର୍ମିର, ଆମର ଦେଶର ଏକ ବଡ଼ ବିଜୟ ଏବଂ ଏ ବିଜୟ ସମସ୍ତଙ୍କ ପାଇଁ ବିଜୟ, ଦେଶବାସୀଙ୍କ ପାଇଁ ବିଜୟ ଏବଂ ଯେଉଁ ନିରୀହ ଲୋକମାନେ ଜୀବନ ଗଲା, ତା'ର କେବେ ବି ଭରଣା ହେଇପାରିବନି ଏବଂ ଇଏ ହେଉଛି ଯେତେ ନିନ୍ଦା କଲେ ବି ସେତେ କମ୍ ହେବ। ତେଣୁ ବର୍ତ୍ତମାନ ଏବେ ଆନ୍ତର୍ଜାତିକ ସ୍ତରରେ ଏବେ ସମସ୍ତ ଦେଶ ଆତଙ୍କବାଦୀ ବିରୁଦ୍ଧରେ ଅତୀତରେ ବହୁବାର ଏକଜୁଟ ହେଇଛନ୍ତି। ଏ ଘଟଣା ପରେ ମଧ୍ୟ ଏକଜୁଟ ହେବାର ସମୟ ଆସିଛି। ବର୍ତ୍ତମାନ ଯଦି ପାକିସ୍ତାନ ଯେଉଁ ଆତଙ୍କବାଦୀ ଏବେ ବି ଛପିକି ରହିଛନ୍ତି, ସେ ହାଫିଜ ସଇଦ ହେଉ, ମାସୁଦ ଆଜାର ହୁଅନ୍ତୁ ବା ଦାଉଦ ଇବ୍ରାହିମ ହୁଅନ୍ତୁ, ତାଙ୍କର ଇଏ ହେଉଛି ତାଙ୍କର ସେମାନଙ୍କର ଡନ୍। ତେଣୁ ସେ ଡନ୍ମାନଙ୍କୁ ବି ଖୋଜି ଖୋଜିକି ନିପାତ କରିବାର ବର୍ତ୍ତମାନ ବି ସମୟ ଆସିଛି। ତେଣୁ ମଧ୍ୟ ଅନୁରୋଧ କରିବି ଯେ ଦେଶବାସୀ ଏଇ ଦୁର୍ଦିନ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆର୍ମିର ସବୁ ଆକ୍ସନ୍କୁ ସପୋର୍ଟ କରନ୍ତୁ ଏବଂ ଆତଙ୍କବାଦୀକୁ ସମୂଳ ଭାବରେ ନିପାତ କରନ୍ତୁ ଏବଂ ଆମର ଦେଶ ଯେଉଁ ବିକଶିତ ଦେଶ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ସେ ପଥରେ ଅଗ୍ରସର ହେବା ପାଇଁ ଆମେ ସେଇ ସ୍ୱପ୍ନରେ ଆଗେଇ ଯିବା ଉଚିତ। We are proud of our army and air force. ବିଗତ ବିଗତ ଦିନରେ ଯେଉଁ ଆମର ଆତଙ୍କବାଦୀ ଙ୍କ ଅମାନବିକ କାମରେ ଆମର 27 ଜଣ ପର୍ଯ୍ୟଟକଙ୍କର ନିହତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ ଆମର ଯେଉଁ ପ୍ରତିକ୍ରିୟା, ତୁରନ୍ତ ପ୍ରତିକ୍ରିୟା ଯଦିଓ ନଥିଲା, କିନ୍ତୁ ସମୟ ଉପଯୋଗୀ ପ୍ରତିକ୍ରିୟା ସ୍ୱରୂପ ଭାରତୀୟ ବାୟୁସେନା, ଭାରତୀୟ ସେନାର ଯେଉଁ ଅପରେସନ୍ ସିନ୍ଦୁର ପଛରେ ସାରା ଦେଶ ଆର୍ମି ପଛରେ ଅଛନ୍ତି। ଆମେ ଏହାକୁ ସ୍ୱାଗତ କରୁଛୁ। ଦେଶର ସୁରକ୍ଷା ପାଇଁ ସମସ୍ତେ ସେନା ପଛରେ ରହିବା ଉଚିତ। ଯେଉଁମାନେ ବର୍ଡ଼ରରେ ରହିଛନ୍ତି, ଯେଉଁମାନେ ମନିଟର କରୁଛନ୍ତି, ସେମାନଙ୍କ ପରିବାର ବର୍ଗ ସାଙ୍ଗରେ ସାରା ଦେଶବାସୀ ମଧ୍ୟ ରହିଛନ୍ତି। ଆଶା କରୁଛୁ ଯୁଦ୍ଧର ବିଭୀଷିକାଟା କେମିତି ଟଳିଯାଉ, କିନ୍ତୁ ଯେଉଁ ଆତଙ୍କବାଦର ଯେଉଁ ସଂଜ୍ଞା, ଏଟାକୁ ବଦଳାଇବାର ସମୟ ଆସିଛି। ଜୟ ହିନ୍ଦ। ଦେଖନ୍ତୁ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଭାରତବର୍ଷ ଆତଙ୍କବାଦୀଙ୍କର ଏଇ ଯେଉଁ କାର୍ଯ୍ୟକଳାପରେ ପେଶି ହେଇସାରିଲାଣି। କେତେ ଯେ ନିରୀହ ଧନ ଜୀବନ ଆମର କ୍ଷତି ହେଲାଣି, ତାହା କଳ୍ପନା କରିହେବ ନାହିଁ। ତେଣୁ ଏଇ ଯେଉଁ ଖାଲି ଭାରତ ନୁହେଁ, ସାରା ବିଶ୍ୱ ମଧ୍ୟ ଏଇ ଆତଙ୍କବାଦୀରେ ଙ୍କ କାର୍ଯ୍ୟକଳାପରେ ପୁରା ମାନେ ନସ୍ତବ୍ୟସ୍ତ ହେଇଗଲାଣି, ଅସ୍ତବ୍ୟସ୍ତ ହେଇସାରିଲାଣି ସମସ୍ତେ। ଆଉ ବିଶେଷ କରି ଯେଉଁ ପହଲଗାମ ଆକ୍ରମଣ ସମଗ୍ର ଭାରତବର୍ଷରେ ଏବଂ ସବୁ ଭାରତୀୟଙ୍କ ପାଖରେ ଏକ କୋହ, କ୍ରନ୍ଦନ ଏବଂ ଏକ ହତାଶା ମନୋଭାବ ମାନେ ସୃଷ୍ଟି କରିଛି। ଆଉ ଯାହା ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି ଯେଉଁ ଅପରେସନ୍ ସିନ୍ଦୁର, ତାହାକୁ ନିଶ୍ଚିତ ଭାବରେ ମୁଁ ଭାରତୀୟ ହିସାବରେ ସ୍ୱାଗତ କରିବି ଏବଂ ଆମର ଯେଉଁ ବୀର ଯବାନମାନେ ଏହି କାର୍ଯ୍ୟକୁ ସଠିକ୍ ଭାବରେ ରୂପାୟନ କରିଛନ୍ତି, ସେମାନଙ୍କୁ ସାଲ୍ୟୁଟ୍ କରିବି ଏବଂ ମୁଁ ତାଙ୍କର ମନୋବଳ ବଢ଼ାଇବାକୁ ତାଙ୍କୁ ଉତ୍ସାହିତ କରିବି ଏବଂ ପ୍ରେରଣା ଦେବି ଏବଂ ମୁଁ ମଧ୍ୟ ନିଜେ ଜଣେ ଭାରତୀୟ ହିସାବରେ ଯେକୌଣସି ସମୟରେ ଏହି ପରିସ୍ଥିତିର ମୁକାବିଲା ପାଇଁ ଯଦି ନିଜ ଜୀବନକୁ ଝାସ ଦେବାକୁ ପଡ଼େ, ତଥାପି ମଧ୍ୟ ପଛେଇବି ନାହିଁ। କାରଣ ପ୍ରଥମେ ମାତୃଭୂମି, ତାପରେ ଆଉ ସବୁ।